ଯୋଗ୍ୟଙ୍କୁ ମିଳୁନି, ଭେଣ୍ଡିଆଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବିଜେଡି ଅଞ୍ଚଳରେ ମାଳମାଳ ଅଯୋଗ୍ୟ ହିତାଧିକାରୀ, ବର୍ଷକରେ ବୟସ ହୋଇଯାଉଛି ଡବଲ। ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟି ବିଜେଡି ଭୋଟ ବ୍ୟାଙ୍କ ସୃଷ୍ଟି କରୁଥିଲା କି? ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ହେଲେ ଯୋଗ୍ୟଙ୍କ ଭାଗ୍ୟରେ ଭତ୍ତା ନାହିଁ। କେନ୍ଦ୍ରାପଡ଼ାରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା, ଦୁଇ ବର୍ଷରେ ଡବଲ ହୋଇଯାଇଛି ବୟସ। ଦଳୀୟ ଆଧାରରେ ଅଯୋଗ୍ୟଙ୍କୁ ଭତ୍ତା କରାଇଥିଲେ କି ବିଜେଡି ନେତା? ପ୍ରତାପ ଦେବଙ୍କ ଅଞ୍ଚଳରେ ମାଳମାଳ ଅଯୋଗ୍ୟ ହିତାଧିକାରୀ, 200ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ଥିବା ବିଜେପିର ଅଭିଯୋଗ। ବିଜେଡି ରାଜରେ ଯୋଗ୍ୟଙ୍କୁ ଅଣଦେଖା କରି ଅଯୋଗ୍ୟଙ୍କୁ ଯୋଗାଇ ଦିଆଯାଉଥିଲା ସମସ୍ତ ସୁବିଧା, ଯାହାର ସବୁଠୁ ବଡ଼ ପ୍ରମାଣ ଦେଖିବାକୁ ମିଳିଛି ବିଜେଡିର କୁହାଳିଆ ନେତା ପ୍ରତାପ ଦେବଙ୍କ ଅଞ୍ଚଳରେ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ସାମ୍ନାକୁ ଆସିଛି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତାର ଚିତ୍ର। ଏଠି ଅସଲ ହିତାଧିକାରୀଙ୍କ ବଦଳରେ ବାର୍ଦ୍ଧକ୍ୟ ଭତ୍ତା ହାତଉଛନ୍ତି ଭେଣ୍ଡିଆ ଯୁବକ ଯୁବତୀ। ଅର୍ଗ ସାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଡକ୍ୟୁମେଣ୍ଟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛନ୍ତି ସୁବାସିନୀ ଜେନା, ଇଏ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ହେଲେ ଇଏ କ'ଣ? 2022ରେ 30 ବର୍ଷ, 2023ରେ 30 ବର୍ଷ, ଆଉ 2024 ଆସୁ ଆସୁ ୟାଙ୍କୁ ହୋଇଯାଉଛି 63 ବର୍ଷ। ଇଏ ହେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଆଉ ଜଣେ ହିତାଧିକାରୀ ଉପେନ୍ଦ୍ର ମଲ୍ଲିକ। 2022ରେ ଭୋଟର ତାଲିକା ଅନୁସାରେ ୟାଙ୍କୁ ହୋଇଥିଲା 41 ବର୍ଷ, 2023ରେ 42 ବର୍ଷ ଥିବାବେଳେ 2024ରେ ୟାଙ୍କ ବୟସ ସିଧା ଯାଇ ପହଞ୍ଚିଥିଲା 61 ବର୍ଷରେ। ସେହିପରି ଆରତୀ କୁଅଁର, ଗୀତାଞ୍ଜଳି ଧଳ, ନମିତା ମଲ୍ଲିକଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। କାହାର ବୟସ 10 ବର୍ଷ, ତ କାହାର ବୟସ 20, ତ ଆଉ କାହାର 30 ବର୍ଷ ବୃଦ୍ଧି କରି ଯୋଗାଇ ଦିଆଯାଉଛି ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ବର୍ଷିଛି ବିଜେପି। ଦଳୀୟ ଭିତ୍ତିରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ଏହା ବିଜେଡି ନେତାଙ୍କ ପ୍ରୟାସ ବୋଲି ଅଭିଯୋଗ କରିଛି ଦଳ। ଏମାନେ ଭାତହାଣ୍ଡିରୁ ଗୋଟିଏ, କେବଳ ଗୋଟିଏ ପଞ୍ଚାୟତରେ ହିଁ 200ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ଥିବାର ଅଭିଯୋଗ ହୋଇଛି। ସେଠି ସବୁ ଇନକ୍ୱାରି ହେବ, ଯେଉଁମାନଙ୍କର ଏଜ୍ ହେଇନି ତାଙ୍କୁ ଯଦି ଭତ୍ତା ଦିଆଯାଇଥାଏ ତାହେଲେ ନିଶ୍ଚିତ ଭାବରେ ଇନକ୍ୱାରି ହେବ, ବିହିତ ପଦକ୍ଷେପ ନିଆଯିବ, ସେଥିରେ କିଛି କହିବାର ନାହିଁ। ସେହି ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି, ଯେଉଁମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ସେ ଇନକ୍ୱାରି ହେଲା ପରେ ଯାହା ଡିସିସନ୍ ନେବା କଥା ନିଶ୍ଚିତ ଭାବରେ ନିଆଯିବ। ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ରାକେଟ୍ ଅଛି ସେଥିପ୍ରତି ସତରୁ ସତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ, ଏବଂ ଏହାକୁ ଆପଣମାନଙ୍କର ସହଯୋଗର ଆବଶ୍ୟକ ଅଛି। ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପ୍ଲାଏ କରିଛି, ପାଇନି ଏପର୍ଯ୍ୟନ୍ତ ଭତ୍ତା। 6 ମାସ ହେଲା କରିନି, 30-40 ବର୍ଷ ଲୋକଙ୍କୁ ମିଳୁଛି, ମତେ ବୟସ ହେଲାଣି ବି ମିଳୁନି। କ'ଣ ଚାହୁଁଛନ୍ତି? ମତେ ଭତ୍ତା ଦେବେ ଆଉ ପଞ୍ଚାୟତ ସବୁ ପାଇଲେ ଯେଉଁ ଭତ୍ତା ମୁଁ ଆପ୍ଲାଏ କରିଥିନି, କିନ୍ତୁ 60 ବର୍ଷ କତିରୁ ଏପର୍ଯ୍ୟନ୍ତ ଭତ୍ତା ମୋର ମିଳୁନି। ବହୁ ଲୋକ 30-35 ବର୍ଷ, 40 ବର୍ଷ ଇଏ ଭତ୍ତା ପାଉଛନ୍ତି। ଯୋଗ୍ୟ ଥରେ ଆପ୍ଲାଏ କରିନି ହେଲାନି, ସେକେଣ୍ଡ ବାର 6 ମାସ ହେଲା ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ ଆସୁନି। ସରକାର ଯୋଜନା ବା ସରକାରୀ ବା ଦେଖୁନାହାନ୍ତି ଲୋକଙ୍କୁ, ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନେ ପାଉନାହାନ୍ତି। ଯାହାର ବୟସ ନାହିଁ 30-40 ବର୍ଷ ସେମାନଙ୍କର ଭତ୍ତା ହେଇଯାଇଛି, ଯେଉଁମାନେ 64-60 ହେଇଗଲା ପାଉନାହାନ୍ତି। ଖାଲି ଆଳି କାହିଁକି, ପାଟକୁରା ନିର୍ବାଚନ ମଣ୍ଡଳୀରେ ବି ସମାନ ସ୍ଥିତି। ଯୋଗ୍ୟଙ୍କ ବଦଳରେ ଅଯୋଗ୍ୟ ହାତଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଗରଦପୁର ବ୍ଲକ ସାନବେତାର ପଞ୍ଚାୟତ ସମେତ ଅନେକ ପଞ୍ଚାୟତରେ ଭରି ରହିଛନ୍ତି ମାଳମାଳ ଅଯୋଗ୍ୟ ହିତାଧିକାରୀ, ଯାହାର ତଦନ୍ତ ଦାବି କରି ଦୁର୍ନୀତିଖୋରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଘଟଣାରେ ଚୋରି ଧରାପଡ଼ିବା ପରେ ଦୋଷ ପଞ୍ଚାୟତ ଅଫିସର ଅଧିକାରୀଙ୍କ ଉପରକୁ ଠେଲି ଦେଇଛି ବିଜେଡି। ତେବେ ଘଟଣାକୁ ନେଇ କୋର୍ଟରେ ମାମଲାର ଶୁଣାଣି ହେବାକୁ ଥିବାରୁ ନ୍ୟାୟାଳୟଙ୍କ ରାୟ ଆସିଲେ ହିଁ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ। ଏ ପଇସା ଯେଉଁ ଆତ୍ମସାତ କରିଛନ୍ତି ପ୍ରାୟ କିଛି ଆମ ପିଓଙ୍କ ନାଁରେ ପ୍ରୋସିଡିଂ ହୋଇଗଲାଣି, ଆଉ GRS ମଧ୍ୟ ତାର ଅନ୍ତର୍ଭୁକ୍ତ ଅଛନ୍ତି ଜଣାପଡ଼ିଲାଣି। 6-7 ପଞ୍ଚାୟତରେ ବର୍ତ୍ତମାନ କ୍ୟାସ୍ ଆଉଟ୍ ଅପଡେଟ୍ କଲା ପରେ ମଧ୍ୟ ସେମାନେ ତାକୁ ବ୍ଲକ୍ରେ ଦେଇନାହାନ୍ତି, ତା ଭିତରେ ମଧ୍ୟ ଆମେ ଇନକ୍ୱାରି କରିକିନି ବିଡିଓ ତାକୁ ବିହିତ ପଦକ୍ଷେପ ପାଇଁ ତାଙ୍କୁ ଚିଠି କରେଇଲେ କରେଇଲେଣି।
ଏବଂ ପିଓ ଆଉ ଜିଆରଏସ୍ ତାହେଲେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମା ବହୁଦିନର କେସ୍ଟା ଯେହେତୁ ମୁଁ ଜାଣିନଥିଲି, ଏବେ ଜାଣିଲା ପରେ ଅଲରେଡ଼ି ସେମାନେ କନ୍ସର୍ନ ଇଏମାନଙ୍କୁ ଆମେ ନୋଟିସ୍ କରିଛୁ। ଏପରେ ହାଇକୋର୍ଟ ମୋତେ ତା'ପରେ କେସ୍ ଚାଲିଛି, ହିୟରିଂ ଷ୍ଟେଜ୍ରେ ଅଛି, ଯାହା ଫାଇନାଲ୍ ଆସିବ ତା'ପରେ ଆମେ ଷ୍ଟେପ୍ ନେ। ହଁ, ତାଙ୍କ ପାଇଁ ଅଲରେଡ଼ି ନୋଟିସ୍ ଇସ୍ୟୁ କରିଦେଇଛି ମୁଁ, କନ୍ସର୍ନ ଇଏକୁ ନୋଟିସ୍ ଇସ୍ୟୁ କରିଦେଇଛି। ବସିକିରି ଗୋଟେ ଇନକ୍ୱାରି ଟିମ୍ କରାଉଛୁ, ଇନକ୍ୱାରି ଟିମ୍ କରିକିରି ଆମେ ସେଟାକୁ ଇନକ୍ୱାରି କରିବୁ। ମାନେ ଆମେ ତ ସେଥିରେ ବ୍ଲକ ପ୍ରଶାସନ ତ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର କୌଣସି ପ୍ରକାର ଇନଭଲ୍ଭମେଣ୍ଟ ସେଥିରେ ନାହିଁ। ଉଚିତ ତଦନ୍ତ କରାଯାଏ, ଯିଏ ପାଇବାର ଯୋଗ୍ୟ ବିବେଚିତ ହିତାଧିକାରୀ ତାଙ୍କୁ ଠିକ୍ ଦିଆଯାଉ, ଯେଉଁମାନେ ମାନେ ପାଇବାର ଯିଏ ସକ୍ଷମ ଖଟିକିରି ଖାଇପାରିବେ ତାଙ୍କୁ ଯେଉଁ ଫଲ୍ସ କରିକି ଦିଆଯାଉଛି ସେଗୁଡ଼ାକରୁ ଟିକେ ନିବୃତ୍ତ ରହିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହି ଓଡ଼ିଶା ଓ ଓଡ଼ିଆଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଥିଲା ବିଜେଡ଼ି। ଦଳର ଏହି ଲମ୍ବା ଅବଧିର କ୍ଷମତାକୁ ବ୍ୟବହାର କରି ନିଜ ନିଜ ଅଞ୍ଚଳରେ ଏକଚାଟିଆ ନିୟମ ଚଳାଉଥିଲେ ବିଜେଡ଼ି ନେତା ଓ ମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ଆସିଥିବା ଏହି ଘଟଣା ଏହାର ବଡ଼ ପ୍ରମାଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ବିଭୁପ୍ରସାଦ ମହାନ୍ତି ଓ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।